प्रेम विवाह सुहानिया जी नखाई टिके मिल्क शेक पी स्कूल को जाई आसिले खाइबा को मांगे को भाभी बिना तरतर हो रोसे घर को बाहरी पड़िले प्रिय स्वामी कथटी मन पड़ा आरे आशीष तो एजाए कौन बेडरूम रु बाहरी ना आज उठबे ना कौन जाए उठाए भाभी प्रिय स्वामी को उठाइबा को गला बेलू आशीष मो पछपटु धरी पकाइले हसी हसी कहले मैडम ए समय रे कौन बेडरूम रे रोसे घरे रहिबा लोक कौन मत मिस करूला कि मु हसी हसी ना म तुमको उठाइबा को आसीथिली ऑफिस जीवापाई कल सका कहले घरे सौदा परिबा नाही किछि आनीदेव ऑफिस रु आसला बेलू तुम मन ना बोधे हाँ आज बाबूंर कौन भारी स्त्री प्रेम आशीष बाबू हसी हसी कहीं कौन निज स्त्री को प्रेम करवा मना हाउ तुम्हें कि चिंता करनी मु बाहरे आज खाईने तुम व्यस्त हबार कि ना मैडम कही मो गालर एक प्रेमर चुंबन आंकदे बाहरी गले ऑफिस सेपट शशुर डाक शुणी मीना दौड़ी गले चा देवा बेल से बेलू 9:30 बाजि थाए कलिंग बेलटी बाजी उठिला मीना दौड़ जाए देखती तो चिट्ठी आसी पचारे से कहार पोस्टमैन कहला तुम ना मीना पटनायक कि हाँ मोर कि मीना संगे संगे कही पकाइले आरे मते किए दे बो बेले बेले दिए बापा को लुचे कि एबे तो कितने दिन हम देनी कि फोन भी करूनी काले दे भाभी चिट्ठी को खोली देखिले से बो हाँ देला बापा को न जन बेले बेले दिए से मीना अति खुश से अधीर हो गले चिट्ठी पाई सांगे सांगे खोली पढ़ा लगिले से लेखा था झी तो बापा ए सहर रे बदली हो जाए कलेक्टर भावे मीना मने मने खुशी हो गले प्राय 7 वर्ष पर काले बापा तांग सहित देखा कर पारती गोटे नुआ आशार किरण आग को दिशिला नहले सबु राग रुषा भूली से नहले देखा करिवे निज बापा आउ मा सहित हेले मनरे किछि द्वंद वसा बांधुथिला सेथिरे मन व्यस्त होइ जाउथिला किछि बुझि पारु नथिले से कोन करिवे से चिट्ठी को देखि तांकर अतीतर स्मृति सब आखि आगरे आंकी होइ जाउथिला जेमिति से पापा बोंकर एकमात्र अलियाली गेल्हा झियो बापा थिले जमीदार घरर पुओ पिला दिने गेल्हारे कटिथिला जेजे बापांकर मना करिबाकु खातिर नकरी बापा तार आईएएस परीक्षा दे उत्तीर्ण होइथिले कारण से थिले जणे मेधावी छात्र जेहेतु अति कम रे 1 रु 2 चेष्टा रे आईएएस क्लियर करिथिले ओ पूरी कलेक्टर हिसाब रे जॉइन कले तापरे बहु सहित तांकर बाहाघर आई घर में किसी कम नाला जमी बाड़ी घर द्वार हसखुशी पिलादिनटा कटि जाता पापा बोर बाहाघर प्राय 2 वर्ष पर मोर जन्म पूरा एकदम गेल बसर आई घर बाबा घरे एक बाड़ी विशिकेशन ग्राजुएसन सरला बो आउ जेजंर एकाजी बाहाघर करदेव अधिक पाठ पढ़े तेणु बो कहला मु तो मैट्रिक पढ़ी तो बापा को बाहली तू एत पढ़ना बर खोजा कष्ट आमपाई से मु हसी हसी कही मु प्रेम बहुत करी ते कष्ट देवी म बो से कथा को मोर हसरे उड़ाई बोधे से भावी ता झी एमती करपारना बापा एका जिदी में मोर बाणी बिहार में आडमिशन है सोशियाल सैंस विभाग आम घर कटक मु जीबा आसीबा करू थाए कार रे सबु बेले गोटे दिन पापा तांको कामरे कार टी को नेई जाईथिले तेणु मते बस रे जीबा को पड़िला से दिन कथा आज भी आखि आगे नाची जाउथिला मोर बस पाई बस स्टैंड रे छिड़ा होइथिबा समय रे किछि बाळुंगा आसी मो पाखे छिड़ा होई कमेंट मारिबा स्टार्ट करि देले हेले मो कान देउ नथिली बेसी हेलारु ताकु गाळी कली तापरे से बाळुंगा माने आसी मते डराइबा को लागिले आ मु पूरा डरी जाइथिली से दिन मो देहरे प्राण न थाए धुसुरा धुसुरा दिशु थाए आखि को ओठ मोर सुखी जाऊ थाए मुंडटा मध्य घुरे देउ थाए।
କ'ଣ କରିବି କିଛି ବୁଝିପାରୁନଥାଏ ମୁଁ। ଠିକ୍ ସେତେବେଳେ ମୋ ହିରୋ ଆଶିଷଙ୍କର ପ୍ରବେଶ। ଗୋଟିଏ ପରେ ଗୋଟିଏ ଶକ୍ତ ଚାପୁଡ଼ା ମାଡ଼ ଦେଇ ସେମାନଙ୍କୁ ସେଠାରୁ ଭଗେଇ ଦେଲେ। ମୁଁ ତ ପୁରା ଡରି ଯାଇଥାଏ। ନର୍ଭସରେ ସେ ମୋ ପାଖକୁ ଆସି କହିଲେ, ମ୍ୟାଡ଼ାମ ଭଲ ଅଛନ୍ତି? ପକେଟରୁ ରୁମାଲଟି ବାହାର କରି ମୋ ଆଡ଼କୁ ବଢ଼େଇ ଦେଲେ। କହିଲେ, ଝାଳ ପୋଛି ନିଅ ମୁହଁରୁ। ମୁଁ ସେତେବେଳେ ତାଙ୍କୁ କହିଲି, ନା ମୋ ରୁମାଲ ଅଛି, ଇଟ୍ସ ଓକେ, ମୁଁ ଠିକ୍ ଅଛି। ସେ କହିଲେ, ଠିକ୍ ଥିଲା ପରି ତ ଲାଗୁନ। ପାଣି ବୋତଲଟି ମୋ ବ୍ୟାଗରୁ କାଢ଼ି ଦୁଇ ଢୋକ ପିଇଲା ପରେ ମୋତେ ଟିକେ ଦମ୍ଭ ଆସିଲା। କେମିତି ଘରକୁ ଆସିଛି ସେଠୁ ମୋତେ ହିଁ ଜଣା। ଘରକୁ ଆସିବା ପରେ ବୋଉ ଆଗେ ସବୁ କାନ୍ଦି କାନ୍ଦି କହିଥିଲି ମୁଁ। ରାତିରେ ବୋଉ ବାପାଙ୍କର ଭିତରେ ଏ କଥାକୁ ନେଇ ପୁରା ଝଗଡ଼ା। ବୋଉ କହୁଥାଏ, ସୁକୁମାରୀ ଝିଅକୁ ମୋର କାହିଁକି ବାଣୀବିହାର ଯିବାକୁ ଅନୁମତି ଦେଲ? ମୋ ଝିଅର କି ଅବସ୍ଥା ହେଲାଣି? ବାପା କହିଲେ, କ'ଣ ହେଲା ସେଥିରୁ? ତୁମେ ଜାଣିନ ମୋ ଝିଅକୁ। ବୋଉ ସେଠୁ ରାଗିକି ପଳେଇଲା। ସେଦିନ ରାତି ଗୋଟିକ କେମିତି କଟିଲା ଆଜି ବି ମୋର ମନେ ପଡ଼େ, ଡର ଯନ୍ତ୍ରଣାକୁ ପଛେ ପକେଇ। ମନ ମୋର ସେ ବାଳଙ୍ଗା କବଳରୁ ରକ୍ଷା କରିଥିବା ପିଲା କଥା ଭାବୁଥାଏ ମୁଁ। ତାଙ୍କ ମୁହଁଟି ମୋ ଆଖି ସାମ୍ନାରେ ନାଚି ଯାଉଥିଲା। କିଛି ଭଲ ଲାଗୁନଥିଲା ମୋତେ। ଖାଲି ତାଙ୍କ କଥା ଭାବିବା ଛଡ଼ା ମନକୁ ମନ ମୁଁ ଅନେକ ପ୍ରଶ୍ନ କରିଛି, କ'ଣ ଏହାକୁ କୁହନ୍ତି ପ୍ରଥମ ପ୍ରେମ? ଯିଏ ମୋତେ ସେ ବାଳଙ୍ଗା କବଳରୁ ବଞ୍ଚେଇଲା ସେଥିପାଇଁ କ'ଣ ମୁଁ ତାଙ୍କ ପ୍ରେମରେ ପଡ଼ିଲି? ଆହା, କି ସୁନ୍ଦର ଅନୁଭବ! ମନଟା କେମିତି କେମିତି ଲାଗୁଥାଏ। ଇଚ୍ଛା ହେଉଥାଏ ସେ ଲୋକଟିକୁ ଆଉ ଥରେ ଦେଖା ମିଳନ୍ତା କି। ସବୁବେଳେ ମନ ତାଙ୍କୁ ହିଁ ଖୋଜୁଥାଏ। ସେ ରାସ୍ତାରେ କାଳେ କେଉଁଠି ଦେଖା ହେବ, ନିଜକୁ ବାରମ୍ବାର ପ୍ରଶ୍ନ କରେ, ଇଏ କ'ଣ ମୋର ପ୍ରଥମ ପ୍ରେମ ନା ଆଉ କିଛି? ହେଲେ ସବୁ ଭୁଲିବାକୁ ଚେଷ୍ଟା କଲେ ବି ଭୁଲି ପାରୁନଥାଏ ସେ ମୁହଁକୁ। ପରୀକ୍ଷା ପାଖେଇ ଆସିଥାଏ। ସେ ଦିନର ଘଟଣା ମୁଁ ତରତର ହୋଇ ବାହାରିଗଲି। ବୋଉ ସେପଟେ ଡାକ ଛାଡ଼ିଥାଏ, ଝିଅ ପରୀକ୍ଷାରେ କିଛି ନ ଖାଇ ଯାଉଛୁ? ମୁଁ କହିଲି, ମୁଁ ଆସିଲେ ଖାଇବି, ନହେଲେ କ୍ୟାଣ୍ଟିନରେ ଖାଇନେବି, ତୁ ବ୍ୟସ୍ତ ହେବୁନି କହି ଗାଡ଼ିରେ ବସିଲି। ଗାଡ଼ିଟା ଯାଉଥାଏ, ଅଧ ବାଟରେ ଅଟକି ଗଲା। ମୁଁ କହିଲି, ଡ୍ରାଇଭର ବାବୁ, ଗାଡ଼ି କ'ଣ ହେଲା? ସେ କହିଲେ, ଦେଖୁଛି ଝିଅ, ତମ ପାଇଁ ଟ୍ୟାକ୍ସିଟେ ମଗେଇ ଦେଉଛି, ତୁମେ ବ୍ୟସ୍ତ ହୁଅନି, ଆଉ ଗୋଟେ ଘଣ୍ଟା ଅଛି ପରୀକ୍ଷା ଆରମ୍ଭ ହେବାକୁ। ମୁଁ ହଁ ଭରିଲି। ସେ ଗୋଟେ ଟ୍ୟାକ୍ସି ଡାକିଦେଲେ। ମୁଁ ତରତର ହୋଇ ବସିପଡ଼ିଲି ଆଉ ଡ୍ରାଇଭରକୁ କହିଲି, ୟୁନିଭର୍ସିଟି ଚାଲ ଟିକେ ଶୀଘ୍ର। ହଠାତ୍ ମୋର ଆଖିଟା ଟ୍ୟାକ୍ସି ଡ୍ରାଇଭର ଉପରେ ପଡ଼ିଲା। ଏ କ'ଣ ତୁମେ? ମୋର ଆଖିକୁ ମୁଁ ବିଶ୍ୱାସ କରିପାରୁନଥାଏ। ଇଏ ସେହି ଲୋକ ଯାହାର ପ୍ରଥମ ଦେଖାରେ ମୁଁ ପ୍ରେମରେ ପଡ଼ିଛି? ନା ଆଖିକୁ ନିଦ, ନା ପେଟକୁ ଭୋକ, ଯାହା ପାଇଁ ମୁଁ ଖାଇବା ପିଇବା ଶୋଇବା ଭୁଲି ଯାଇଥିଲି, ମନରେ ମୋର ଅନେକ ଭାବନା ଯାହା ପାଇଁ ଉଙ୍କି ମାରୁଥିଲା, ସେ ଆଜି ମୋ ସାମ୍ନାରେ, ପାଟିରୁ ମୋର କଥା ବାହାରୁନଥାଏ। ସେ କହିଲେ, ମ୍ୟାଡ଼ାମ ମୋତେ ଜାଣିପାରୁଛନ୍ତି? ମୁଁ ମନେ ମନେ ଭାବୁଥାଏ, ଯାହାକୁ ଦେଖିଲା ଦିନୁ ମୋର ସବୁକିଛି ହଜି ସାରିଛି, ସେ ମୋତେ ପଚାରୁଛି ମୋତେ ଜାଣିପାରୁଛନ୍ତି? ଆଖି ଦୁଇଟି ମୋର ତାଙ୍କ ମୁହଁରୁ ହଟୁନଥାଏ, ତଥାପି ନିଜକୁ ସମ୍ଭାଳି ନପାରି ତାଙ୍କୁ ସାଧାରଣ ଭାବେ ପଚାରିଲେ, ତମେ କ'ଣ ଟ୍ୟାକ୍ସି ଚଲାଅ? ଆଉ ସେଦିନ ବସ୍ରେ? ଏ ପ୍ରଶ୍ନ ମୋର ଶୁଣି ସେ ଉତ୍ତର ଦେଲେ, ହଁ ମୁଁ ସେଦିନ, ମୋର ଗୋଟେ ଇଣ୍ଟରଭ୍ୟୁ ଥିଲା, ମୁଁ ଦେବାକୁ ଯାଇଥିଲି, କାରଣ ମୁଁ ଇଞ୍ଜିନିୟରିଂ ପାସ୍ କରିଛି। ମୋ ନାଁ ହେଲା ଆଶିଷ ପଟ୍ଟନାୟକ। ମୁଁ ଚାକିରି ଖୋଜିବା ସହିତ ଟ୍ୟାକ୍ସି ଚଲାଏ। ସେସବୁ ତାଙ୍କ ବିଷୟରେ କହିଗଲେ। ମୁଁ ଭାବିଲି, ମୋତେ ସବୁ କଥା କହିବା ତାଙ୍କର କ'ଣ ଦରକାର ଥିଲା? ତାଙ୍କ ଅବସ୍ଥା କ'ଣ ମୋ ଭଳି? ଏତକ ଶୁଣି ତାଙ୍କ ପାଟିରୁ ମୋର ଆଗ୍ରହ ଥିଲା ସବୁକିଛି ତାଙ୍କ ବିଷୟରେ ଜାଣିବା ପାଇଁ। ହେଲେ ୟୁନିଭର୍ସିଟି ଆସିଯାଇଥାଏ, ପରୀକ୍ଷାଟି ଦେଇ ଘରକୁ ଫେରିଲି। ରାତି ଗୋଟାକ ନିଦ ନାହିଁ ଆଖିକୁ, ପୁଣି ସେଇ ପ୍ରେମ ଆଉ ପ୍ରୀତିର ଗିଟାରଟି ବାରମ୍ବାର ବାଜୁଥାଏ କାନରେ। ମୋର ତାଙ୍କ ପ୍ରେମର ତାଙ୍କରି ମୁହଁ ଆଖି ଆଗେ ନାଚି ଯାଉଥିଲା। ସେତେବେଳେ ନା ଖାଇବା ଥିଲା ନା ଶୋଇବା, ଖାଲି ଭାବନାରେ କେତେ ଗୁଡ଼ାଏ ଅଙ୍କା ବଙ୍କା ନଈ କେମିତି ସାଗର ସହିତ ମିଶିବ। ସକାଳୁ ବାହାରି ପଡ଼ିଲି ସଜ ହୋଇ ୟୁନିଭର୍ସିଟିକୁ। ବୋଉ ପଛରୁ କହିଲା, ମୀନା
କୁଆଡ଼େ ବାହାରିଲୁ? ଆଜି ପୁରା ସଣ୍ଡେ। ପାପା ଆଉ ବୋଉ ହସିବାକୁ ଲାଗିଲେ। ଇସ୍, କି ଲାଜ, ଓ ମୋର ମନେ ନଥିଲା, କହି ଲାଜରେ ଷ୍ଟଡି ରୁମ୍କୁ ଚାଲିଗଲି। ମନ ମୋର ପଦ୍ମର ପାଖୁଡ଼ା ପରି ଖୋଲିବାକୁ ଲାଗିଲା। ହୃଦୟଟି ଆନମନା ହେଇ ଝୁରୁଥାଏ ସେ ଦିନର ସ୍ମୃତିକୁ। ମାତ୍ର ପାଠରେ ମୋର ମନ ଲାଗୁନଥାଏ, ଖାଲି ସୁନ୍ଦର ସୌମ୍ୟ ମୁହଁଟି ଆଖି ଆଗରେ ନାଚି ଯାଉଥାଏ, ଯାହାର ସେ ହେଲେ ମୋ ପ୍ରଥମ ଦେଖାର ପ୍ରଥମ ପ୍ରେମ ଆଶିଷ। ଖାଲି ମନେ ମନେ ଭାବୁଥାଏ, କେମିତି ତାଙ୍କ ସହ ଆଉ ଥରେ ଦେଖା ହେବ। ମୁଁ ତୁମକୁ ଭଲ ପାଏ ବୋଲି କହିବି? ସତରେ ପ୍ରେମ ବଡ଼ ରୋଗଟିଏ, ହସେଇ ହସେଇ ମନକୁ ମାରେ, ପୁଣି କେତେବେଳେ କନ୍ଦେଇ କନ୍ଦେଇ। ସେ ଦିନଟି ପୁରା ଏକଥା ଭାବି ଭାବି ଗଲା। ତା ପରଦିନ ସକାଳୁ ବାହାରି ପଡ଼ିଲି ପୁଣି ସଜ ହୋଇ। ଆଉ ଏବେ କାହିଁକି ଭାରି ସଜ ହେବାକୁ ଭଲ ଲାଗୁଥିଲା। ଗଲାବେଳେ ପାପାଙ୍କୁ କହିଲି ଡରିକି, ଏମିତି ତ ମୁଁ କେବେ ପାପାଙ୍କୁ ଡରେନି, ହେଲେ ଆଜି କାହିଁକି ଟିକିଏ ଡର ଲାଗୁଥିଲା। ପାପା, ମୁଁ ଆଜି ବସ୍ରେ ଯିବି। ସେ କହିଲେ, କାହିଁକି? ଡ୍ରାଇଭର ଗାଡ଼ି ନେଇ ଆସିଲାଣି, ଗାଡ଼ିରେ ଯିବା ଅସୁବିଧା କେଉଁଠି? ମୁଁ କହିଲି, ତାଙ୍କର ଯଦି ପୁଣି ଚକା ଫାଟିଯାଏ ସେଦିନ ପରି ପୁଣି ମୁଁ ହଇରାଣଟେ ହେବି। ପାପାଙ୍କ ପାଟିରୁ, ହଉ ଦେଖିକି ଯିବୁ ଶୁଣି ଏତେ ଖୁସି ଲାଗିଲା ଯେ ମୁଁ ଶୀଘ୍ର ଶୀଘ୍ର ଚାଲିଯାଉଥାଏ। ଖୁସିରେ କି ପ୍ରକାର ସେ ଖୁସି, ମୁଁ କିଛି ବି ଭାବିପାରୁନଥାଏ। ଘରୁ ଅଟୋରେ ଆସି ବସ୍ଷ୍ଟାଣ୍ଡରେ ବସ୍ରେ ବସି ଭାବୁଥାଏ, ହେ ଭଗବାନ, ତାଙ୍କ ସହିତ ଦେଖା ହୋଇଯାଆନ୍ତା କି। ସତକୁ ସତ ସେଦିନ ଭଗବାନଙ୍କର ଟିକିଏ କୃପା ଥିଲା ମୋ ଉପରେ, କାରଣ ଆଶିଷ ଗୋଟେ ବସ୍ଷ୍ଟପ୍ରେ ଆସି ମୋ ପାଖେ ବସି ପଡ଼ିଲେ। ସେତେବେଳେ କାହିଁକି ମୋ ପିଣ୍ଡରେ ପ୍ରାଣ ନଥିଲା ପରି ଲାଗୁଥିଲା। ଏ କ'ଣ, ଯାହାକୁ ଏତେ ଦିନ ଧରି ଆଉ ଥରେ କଥା ହେବି ବୋଲି ଖୋଜୁଥିଲି ସେ ଆସି ମୋ ହାତ ପାହାନ୍ତାରେ? ମନ ମୋର ପ୍ରଜାପତି ପରି ଉଡ଼ିବାକୁ ଲାଗୁଥିଲା, ତା ସହିତ ଗୋଟେ କିଛି ହରାଇବାର ଭୟ। କିଛି ସମୟ ପରେ ସେ ଜାଗାରେ ମୁଁ ବହୁତ ବହୁତ ଧନ୍ୟବାଦ କଲି ଭଗବାନଙ୍କୁ। ମନେ ମନେ ତା ସହିତ ବାରମ୍ବାର ଦେଖୁଥାଏ, କଣେଇ କଣେଇ ଆଶିଷକୁ। ସେଦିନ ତାଙ୍କର ସେ ମୁହଁଟି ବେଶ ସୁନ୍ଦର ସୌମ୍ୟ ଜଣାପଡ଼ୁଥିଲା। ମୋତେ ହଠାତ୍ କିଛି ନ ଭାବି ମୋ ହାତଟି ତାଙ୍କ ହାତ ଉପରେ ହାତ ରଖି ଏକ ନିଶ୍ୱାସରେ କହିଦେଲି, ମୁଁ ତୁମକୁ ଭଲ ପାଏ ବୋଲି। କହି ଡରିକି ଆଖିଟିକୁ ମୋର ବନ୍ଦ କରିଦେଲି। ସେ ବୋଧେ ମୋ ଅନୁରୂପ ମୋତେ ଭଲ ପାଉଥିଲେ, ତେଣୁ ତାଙ୍କ ମନରେ ମଧ୍ୟ ସେଇଆ ଥିଲା। ସେ କହିଲେ, ମୋର ସର୍ଭିସ ହୋଇଯାଇଛି ସିଭିଲ ଇଞ୍ଜିନିୟର ଭାବରେ। ମୁଁ କହିଲି, ତୁମ ମନରେ କ'ଣ ଅଛି, ତୁମେ କ'ଣ ମୋତେ ଭଲ ପାଅ? ସେ କହିଲେ, ପ୍ରଥମ ଦେଖାରୁ। ତାପରେ ଏମିତି ମିଳାମିଶାରେ ଦୁହେଁ ବିବାହ କରିବାକୁ ଠିକ୍ କଲୁ। ପାପାକୁ ମୁଁ ଯେତେବେଳେ କହିଲି, ପାପା ମୋ କଥାକୁ କାନ ଦେଲେ ନାହିଁ। ବୋଉ କହିଲା, ନାହିଁ ମା, ଆମେ ତ ବାହାଘର ଠିକ୍ କରିସାରିଛୁ, ପୁଅଟେ ଆମେରିକାରେ ଡକ୍ଟର ଅଛି, ଜମିଦାର ଘରର ପିଲା ଆମ ସମସ୍କାନ୍ତ। ମାତ୍ର ମୋ ମନ କେବଳ ଆଶିଷ ପାଖେ ଥିଲା, ଯାହାକୁ ମୁଁ ଜୀବନଠାରୁ ଅଧିକ ଭଲ ପାଉଥିଲି, ଆଉ ସେ ହିଁ ମୋର ପ୍ରଥମ ଆଉ ଶେଷ ପ୍ରେମ। ବୋଉ ଯାହା କହୁଥିଲା ଟିକେ ଝାପ୍ସା ଶୁଭୁଥାଏ। ମୁଁ ରୁମ୍କୁ ଚାଲିଗଲି, ଆଉ ସେଠି ଆଶିଷକୁ ଫୋନ୍ ଲଗାଇଲି ଓ କହିଲି, ତୁମକୁ ଆଜି ମୁଁ ବିବାହ କରିବାକୁ ଚାହେଁ। ମାତ୍ର ସେ ମୋତେ କହିଲେ, ଶୁଣ ମୀନା, ତମ ବାପା ଆଉ ବୋଉଙ୍କର ଆଶୀର୍ବାଦରେ ଆମେ ବିବାହ କରିବା, ମାତ୍ର ମୁଁ ମୋ ଜିଦିରେ ଅଟଳ ଥିବାରୁ ସେ ହାର ମାନି ନେଲେ ଓ ଆମ ଘରକୁ ଆସି ପାପାକୁ ଦେଖା କଲେ। ହେଲେ ପାପା ତାକୁ ଅପମାନ କଲାପରେ ବହୁତ କଥା କହି ତାକୁ ବାହାର କଲାବେଳେ ମୁଁ ତାଙ୍କ ସହିତ ଚାଲି ଆସିଥିଲି। ଆମେ ଦୁହେଁ ଚଣ୍ଡୀ ମନ୍ଦିରରେ ବିବାହ କଲୁ, ଆଉ ରେଜିଷ୍ଟ୍ରି ମ୍ୟାରେଜ୍ ମଧ୍ୟ। ମୋତେ ନେଇ ଯେତେବେଳେ ତାଙ୍କ ଘରକୁ ଗଲେ ଶାଶୁ ଆଶୀର୍ବାଦ ଦେଇ କହିଲେ, ଝିଅ ଲୋ, ତୁ ମୋ ଘରର ଲକ୍ଷ୍ମୀ, ଆଜିଠାରୁ ତୋତେ ଏ ଘର ଲାଗିଲା। ବିବାହର 2 ବର୍ଷ ପରେ ସୁହାନୀର ଜନ୍ମ। ପାପାଙ୍କୁ ମୋର ଏକଥା ଜଣାଇଥିଲି, ମାତ୍ର ସେ ତା'ର କିଛି ବି ଜବାବ ଦେଇନଥିଲେ। ସୁହାନୀକୁ 3 ବର୍ଷ ବୟସରେ ଶାଶୁ ମୋତେ ଏକୁଟିଆ କରି ଚାଲିଗଲେ ଆର ପାରିକୁ। ସେଦିନ ମୁଁ ବହୁତ କାନ୍ଦିଥିଲି, ବୋଉ କଥା ଭାରି ମନେ ପଡ଼ିଲା। ହେଲେ ବୋଉ ବାପାଙ୍କୁ ଲୁଚେଇ ବେଳେବେଳେ ଫୋନ୍ କରେ, ହେଲେ ଗେହ୍ଲା କରିବାଟା
ତାର ମୁଁ ବହୁତ ମିସ୍ କରେ। ସୁହାନାକୁ ଇତିମଧ୍ୟରେ 5 ବର୍ଷ ହେଲାଣି। ପାଖ ସ୍କୁଲରେ ତାର ନାଁ ଲେଖା ହୋଇଛି। ମୁଁ ବସି ଭାବୁଥାଏ ମୋର ଅତୀତର ସେହି ପ୍ରଥମ ପ୍ରେମର ସ୍ମୃତିଟିକୁ। ମୋର ସୁହାନୀ ଆଉ ଆଶିଷଙ୍କର ପାଟି ଶୁଭିଲା। ସୁହାନୀ ମାମା ମାମା ଡାକି ଆସି ମୋତେ କୁଣ୍ଢେଇକି ଗେଲ କରିଦେଇ କହିଲା, ପାପା ପରିବା ଆଣିଛନ୍ତି, ଆଜି ମୁଁ ଆଉ ସେ ମିଶିକି ବହୁତ ପରିବା ଆଣିଛୁ। ମୁଁ ପ୍ରକୃଷ୍ଟିତ ହୋଇ ଦେଖେ, ସତେ ତ ଆଶିଷ ତୁମେ କେତେବେଳେ ଆସିଲ? ସେ କହିଲେ, ଆଜି ମ୍ୟାଡ଼ାମ ତୁମ ପାଇଁ ଛୁଟି ନେଇ ଆସିଛି। ମୁଁ କହିଲି, କାହିଁକି ଏତେ ପ୍ରେମ କି ଆଜି? ସେ କହିଲେ, ଆଜିର ତାରିଖଟା ଟିକେ ମନେ ପକାଇଲ? ମୁଁ ମନେ ପକାଇ କହିଲି, ଇସ୍ ମୁଁ ପୁରା ଭୁଲି ଯାଇଥିଲି, ସୁହାନୀ କହୁଛି ଆଜି ତୁମ ପ୍ରଥମ ଭେଟର ଆନିଭର୍ସରୀ କି ମାମା। ମୁଁ ମନେ ମନେ କହୁଥାଏ, ଆଶିଷ ତୁମକୁ ଦେଖିବା ସହିତ ମୋ ପ୍ରଥମ ପ୍ରେମର ବି ଆନିଭର୍ସରୀ। ଆଶିଷ ଜାଣିପାରିଲେ ବୋଧେ, ମୋତେ ଦେଖି ମୁରୁକି ହସି କହିଲେ, ମୀନା ଫଟାଫଟ ରୋଷେଇ ସାରି ଚାଲ ଆଜି ନିକୋ ପାର୍କ ବୁଲିଯିବା। ତାଙ୍କ ପାଟିରୁ କଥା ସରିନି, ସୁହାନୀ ଆସି କୋଳରେ ବସି କହିଲା, ମାମା ଅଜା ଆଈ ଆସି କେତେବେଳୁ ଦାଣ୍ଡପିଣ୍ଡାରେ ଛିଡ଼ା ହୋଇଛନ୍ତି, ତାଙ୍କୁ ଘରକୁ ଡାକ। ମାମା ସତେ ମୋତେ ବିଶ୍ୱାସ ହେଉନଥାଏ। ମୁଁ ଏକ ମୁହାଁ ହୋଇ ଦୌଡ଼ିଗଲି ବୋଉ ପାଖକୁ, ଆଉ ପାପାଙ୍କ ପାଖକୁ ଗୋଡ଼ ତଳେ ପଡ଼ି କହିଲି, ବୋଉ ପାପା ମୋତେ କ୍ଷମା କରିଦିଅ, ମୋର ଭୁଲ ହୋଇଯାଇଛି। ଏ କଥାଟି ମୋର ପାଟିରୁ ସରିନି। ପାପା ଆଶିଷ ଆଉ ମୋତେ ଅତି ସ୍ନେହରେ କୋଳେଇ ନେଇ କହିଲେ, ତୁ ମା ଆମକୁ କ୍ଷମା କରିଦେ, ଆମେ ତୋ ପ୍ରେମକୁ ବୁଝିପାରିଲୁନି, ତୋ ସ୍ନେହରୁ ଏତେ ଦିନ ହେବ ଆମେ ବଞ୍ଚିତ ହେଲୁ। ଆସ ଆଶିଷ ଏଠିକି, ତୁମକୁ ସେଦିନ ମୁଁ ଅପମାନ କରିଥିବାରୁ ମୁଁ ବହୁତ ଦୁଃଖିତ। ତୁମେ ମୋ ଝିଅର ପ୍ରକୃତ ଖୁସି ଆଉ ତା ପ୍ରଥମ ପ୍ରେମ, ହେଲେ ମୁଁ ଟିକେ ତୁମ ଉପରେ ଈର୍ଷାନିପ୍ତ, ମୋ ଝିଅ ଆଉ ମୋତେ ଖୋଜିନି ଏତେ ଦିନ ହେବ। ମୀନା କ'ଣ ମୁଁ ଠିକ୍ କହିଛି ନା? ମୁଁ ମୋ ଆଖିର ଖୁସିର ଲୁହଗୁଡ଼ାକ ପୋଛୁ ପୋଛୁ ସୁହାନୀ ଦୌଡ଼ି ଆସି କହିଲା, ମାମା ତୁମେ କାନ୍ଦୁଛ, ତୁମେ ପରା କହୁଥିଲ ଅଜା ଆଈ ଆସିଲେ ତୁମେ ବହୁତ ହସିବ ବୋଲି, ଆଉ କାନ୍ଦୁଛ କ'ଣ ପାଇଁ? ମୁଁ ମୋ ବୋଉ ଉପରକୁ ଆଉଛି କହୁଥାଏ, ହଁ ଦେଖୁନୁ ମୁଁ ମୋ ବୋଉ ପାଖରେ ବହୁତ ଖୁସି। ସୁହାନୀ କହୁଥାଏ, ମୋତେ ଟିକେ ଗେହ୍ଲା କର, ମୁଁ ତୁମ କୋଳରେ ବସିବି। ଏବେ ସମସ୍ତେ ତାକୁ କୋଳେଇ ନେଇ ଗେହ୍ଲା କରୁଥିଲେ, ଆଉ ମୋତେ ଲାଗୁଥିଲା ଯେମିତି ମର୍ତ୍ତ୍ୟରେ ମୋ ସଂସାରଟା ସ୍ୱର୍ଗ ପାଲଟି ଯାଇଛି।